नमस्कार ओडिशा प्राइम बुलेटिन को स्वागत करुच्ची बापी खबर आरंभ करने पूर्व मुख्य खबर उपर नजर पकड़ा पुणि मैट्रिक प्रश्नपत्र भाइराल मातृभाषा पर आज इंग्राजी प्रश्नपत्र लिक बलांगीर में मोबाइल रु मोबाइल बुलुची इंग्राजी सेट ए सेट बी रो प्रश्नपत्र पुणि केन्द्रापड़ा एनकाउंटर एनकाउंटर में कुख्यात अपराधी लिटु दास आहत लिटु नारे रही विभिन्न थाना 35 रु अधिक मामला फेल मारी सरकार सर्वशिक्षा अभियान दंडमुक्त अंचल में पथर बोले कमलमती पिला एपटे सोशल मीडिया रे वीडियो हेला भाइराल मयूरभंज जिले में मर्मन्तुत सड़क दुर्घटना भिन्न भिन्न जगार दुर्घटना घटी 5 जनकर मृत सेपरि बालेश्वर में सड़क दुर्घटन जनकर मृत आसुची कालबैशाखी 21 जिला को सतर्क कला पाणिपाग विभाग 4 दिन जाए डर कालबैशाखी वर्षा ଏବେ ସମ୍ପୂର୍ଣ୍ଣ ଖବର ପୁଣି ମାଟ୍ରିକ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ଓଡ଼ିଆ ପ୍ରଶ୍ନପତ୍ର ପରେ ଆଜି ଇଂରାଜୀ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ହୋଇଛି ବଲାଙ୍ଗୀରରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି କ୍ୱେଶ୍ଚିନ୍ ପରୀକ୍ଷାର 15-20 ମିନିଟ୍ ପରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଚର୍ଚ୍ଚା ହେଉଛି ସେଟ୍ ଏର ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଛି ସେହିପରି କଳାହାଣ୍ଡି ଭବାନୀପାଟଣାରେ ମଧ୍ୟ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଛି ଉଲ୍ଲେଖ ଥାଉ କି ପରୀକ୍ଷାର ପ୍ରଥମ ଦିନ ଓଡ଼ିଆ ପ୍ରଶ୍ନପତ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା ଏ ସଂକ୍ରାନ୍ତରେ ବୋର୍ଡ କର୍ତ୍ତୃପକ୍ଷ ପାଖାପାଖି 11:40 ମିନିଟ୍ରେ ଅବଜେକ୍ଟିଭ ପ୍ରଶ୍ନ ଭାଇରାଲ ହୋଇଥିବା ଜାଣିବାକୁ ପାଇଥିଲେ ତଦନ୍ତ ପରେ ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକ କରଙ୍ଗମାଳା ହାଇସ୍କୁଲ ଲିଟିସର୍ଗି ସ୍ଥିତ ଗୋପୀନାଥ ହାଇସ୍କୁଲ କୋରାପୁଟ ଜିଲ୍ଲାର ବନ୍ଧୁଗା ସରକାରୀ ହାଇସ୍କୁଲ ଓ ଢେଙ୍କାନାଳ ଜିଲ୍ଲାର ଚିରୁଲେଇ ବ୍ଲକ ସୁଦର୍ଶନ ବିଦ୍ୟାଭବନରେ ପ୍ରଥମ ଭାଷା ଓଡ଼ିଆର ପାର୍ଟ 1 ଅବଜେକ୍ଟିଭ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଜଣାପଡ଼ିଥିଲା ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ନୂଆପଡ଼ା ଜିଲ୍ଲାର 2 ହାଇସ୍କୁଲ ବନ୍ଧୁଗା ହାଇସ୍କୁଲ ଢେଙ୍କାନାଳର ସୁଦର୍ଶନ ବିଦ୍ୟାଭବନର 4 ଜଣ ସେଣ୍ଟର ସୁପରିଟେଣ୍ଡେଣ୍ଟ ସମ୍ପୃକ୍ତ ହଲ୍ ଦାୟିତ୍ୱରେ 4 ଜଣ ଇନିଜିଲେଟରଙ୍କୁ ନିଲମ୍ବିତ କରାଯାଇଥିଲା ଗତକାଲି ଏଥିରେ ସମ୍ପୃକ୍ତ ଅନ୍ୟ ଜଣେ ଶିକ୍ଷକଙ୍କ ସମେତ ପରୀକ୍ଷା କାର୍ଯ୍ୟରେ ଅବହେଳା ପାଇଁ ଜଗତସିଂହପୁରର 2 ଜଣଙ୍କୁ ନିଲମ୍ବନ ମଧ୍ୟ କରାଯାଇଛି ତେବେ ଏହା ସହିତ ଭାଇରାଲ ହୋଇଥିବା 4ଟି ଯାକ ସ୍କୁଲ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ସମେତ 9 ଜଣଙ୍କ ନାମରେ ଏତଲା ଦିଆଯାଇଛି ପୁଲିସ 5 ଜଣଙ୍କୁ ଗିରଫ କରି ଘଟଣାର ଅଧିକ ତଦନ୍ତ କରୁଛି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନୂଆପଡ଼ାର 2ଟି ସ୍କୁଲ କୋରାପୁଟ ବନ୍ଧୁଗା ହାଇସ୍କୁଲ ଢେଙ୍କାନାଳ ସୁଦର୍ଶନ ବିଦ୍ୟାଭବନରୁ ମୋଟ 4 ଜଣ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଦେବାରୁ ନିବୃତ୍ତ କରାଯାଇଥିବା ବୋର୍ଡ ପକ୍ଷରୁ ସୂଚନା ମିଳିଛି ଆସିବା ପରବର୍ତ୍ତୀ ଖବରକୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ହାଟଟି ବ୍ଲକ ଆନନ୍ଦପୁର ପରପରିଷଦ ଆନନ୍ଦପୁର ବ୍ଲକର ସମସ୍ତ 21ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳା ସହିତ 10ମ ଶ୍ରେଣୀର ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି ଆନନ୍ଦପୁର ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ହବ୍ ସେଣ୍ଟରରୁ 21ଟି ପରୀକ୍ଷା କେନ୍ଦ୍ରକୁ ଖାତା ଓ ପ୍ରଶ୍ନ ପଠାଯାଇଥିବା ବେଳେ ସମସ୍ତ ସେଣ୍ଟରରେ ଛାତ୍ରଛାତ୍ରୀମାନେ ଠିକ୍ ସମୟରେ ଖାତା ଓ ପ୍ରଶ୍ନପତ୍ର ମଧ୍ୟ ପାଇଥିଲେ ତେବେ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ କପି ରଖିବା ପାଇଁ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ର ଓ ଆନନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀ ଶରତ କୁମାର ରାଉତ ପରୀକ୍ଷା କେନ୍ଦ୍ରଗୁଡ଼ିକ ପରିଦର୍ଶନ କରିଥିଲେ ଆନନ୍ଦପୁର ଓ ଘସିପୁରା ନନ୍ଦିପଦା ପୁଲିସ ପ୍ରଶାସନ ତରଫରୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୁଲିସ ମୁତୟନ କରାଯାଇଛି ଆଜ୍ଞା ଆମର ଆନନ୍ଦପୁର ଏବଂ ଘସିପୁରା ବ୍ଲକରେ ଆମର 21ଟା ସେଣ୍ଟର ଅଛି 21ଟା ସେଣ୍ଟର ପାଇଁ ଆମର ପ୍ରଶ୍ନପତ୍ର ଏଇଠି ରଖାଯାଇଛି ଆଜି ଆମେ 6ଟାରୁ ଆମେ ବାହାର କରିଦେଲୁଣି କ୍ୱେଶ୍ଚନ୍ 5ଟା ଡେସ୍ପାଚ୍ ଟିମ୍ ମାଧ୍ୟମରେ ଆମେ 21ଟା ସେଣ୍ଟରକୁ ଆମେ ପଠାଇ ସାରିଛୁ ଯଥା ସମୟରେ ସବୁ ସୁପ୍ରିଣ୍ଟେଣ୍ଡେଣ୍ଟ ମାନେ ପରୀକ୍ଷା କେନ୍ଦ୍ର ସୁପ୍ରିଣ୍ଟେଣ୍ଡେଣ୍ଟ ମାନେ ପ୍ରଶ୍ନପତ୍ର ପାଇଥିବାର ଆମେ ଖବର ଆସିଛି ଡେସ୍ପାଚ୍ ଟିମ୍ ତରଫରୁ ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର ରେଙ୍ଗାଲି ଗ୍ରାମ ପଞ୍ଚାୟତରେ ହୋଇଥିବା ରାଜ୍ୟ ସରକାରଙ୍କ ପିଠାକୁ ବିରୋଧ କରିଛନ୍ତି ଚାଷୀ ଆଗକୁ ନିର୍ବାଚନ ଆସୁଥିବାରୁ ରାଜ୍ୟ ସରକାର ନିଜର ପ୍ରଚାର କରିବା ପାଇଁ ଏସବୁ ଯୋଜନା କରୁଥିବା ଅଭିଯୋଗ କରିଛନ୍ତି ଆଜି ଚାଷୀ ଜମିକୁ ଜଳସେଚନ ବ୍ୟବସ୍ଥା କରିପାରି ନାହାନ୍ତି ଚାଷୀଙ୍କ କେବଳ ଭୂଆଁ ବୁଲାଇ ଚାଲିଥିବା ବେଳେ ଅଦରକାରୀ ଯୋଜନା ସବୁ କରି ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ଚାଷୀମାନେ କହିଛନ୍ତି ଏନେଇ ପିଠା କାର୍ଯ୍ୟକ୍ରମ ଅବସରରେ ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି ଚାଷୀ ଆସିବା ପରବର୍ତ୍ତୀ ଖବରକୁ ଆନନ୍ଦପୁର ପରପରିଷଦର 16ଟି ୱାର୍ଡରେ ରାଜ୍ୟ ସରକାରଙ୍କର ଗ୍ରୀନଫିଲ୍ଡ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ପରପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ହିତାଂଶୁ ଶେଖର ସାମଲଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ବେଳେ ରାଜ୍ୟ ସରକାରଙ୍କର ଗ୍ରୀନଫିଲ୍ଡ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆନନ୍ଦପୁର ପରପରିଷଦର କର୍ମଚାରୀ ଜୁନିୟର ଆସିଷ୍ଟାଣ୍ଟ କମଳାକାନ୍ତ ଦୀକ୍ଷିତ ଇଲେକ୍ଟ୍ରିମ୍ୟାନ୍ ନିରଞ୍ଜନ ବେହେରା ଅଜିତ କୁମାର ଦାସ ସୁଜିତ କୁମାର ସାହୁ ରବୀନ୍ଦ୍ର ଆଚାର୍ଯ୍ୟ
ଶିବନାରାୟଣ ସାହୁ ମଧ୍ୟ ଯୋଗଦାନ ଦେଇଥିଲେ। तरफ एग्रीमेंट है कि एलईडी लाइट सब रेटोफिट होगा से कार्यक्रम चली सहित सरकार चिंता कले कि आउ जो एरिया अंधार रही है जो इलेक्ट्रिक लाइट सिस्टम ना से एरिया गुड़ा पुणी कवरेज करवाई तेणु ग्रीन फिल्ड द्वारा ग्रीन फिल्ड कवरेज है तेणु आज पोल पड़ा आरंभ है बहुत शीघ्र ए पोल पड़ सारापर भी लाइट फिटिंग है समस्त समस्त रास्ता आलोकीकरण हो म्युनिसिपल कौन जगह अंधार रही से सरकार अभिन्न पदक्षेप सेपरी सुवर्णपुर जिला मुख्य चिकित्साधी को घेरी भिन्नक्षम माने जिला मुख्य चिकित्सालय 22 तारीख भिन्नक्षम प्रमाणपत्र मेडिकल बोर्ड बसवाक भिन्नक्षम मानक डकला हेले विशेषज्ञ डाक्तर नईपर ना मेडिकल कर्तृपक्ष समस्त फेर देते फल दूरदूर आसुवा भिन्नक्षम मैंने ना नसुविधार सम्मुखीन होते सेपर गत मस 22 तारीख में समस्त आसीवा डाक्तर आसी न फेरी जाइए अभियोग करते जदि डाक्तर आसुना आमको कहीं हईराण करो करते लोग गोड़ हाथ भंगा लोक बोले आमको सीढ़ी दस बार थर आसल न 22 तारीख डेट दी 22 तारीख आज घर आगे शेष मरिकी अच्छू गाड़ी रिजर्व कर हजार हजार टाँग गाड़ी रिजर्व कर डॉक्टर नहीं बोलछन बोले अजा बहुत लोग आसिक ऋणी होकर रही चुना आम आज्ञा हेल्ले सर सार्टिफिकेट पावर लगे तीन थर आसिक बोले फी मस ये कौन 22 तारीख आसबे बोली आसे आज्ञा पहुँची नहीं पार बोले से आने हैरान होंडिकेप पाले कहीं लगे हैरान हो सुस्थ लोक इनके तो आसुचु सुस्थ लोक नहीं आसवा एत असुविधा कहीं कर आज्ञा जेन गुटे डेट रखते आ से डेट जमी पहुँची पार्ते से आसते एक लोक कहीं हैरान कर गाड़ी मोटर रिजर्व कर तथापि जिलार स्वास्थ्य अधिकारी हिसाब से मुझे निश्चय क्षमा प्रार्थना करी से जो मैंने विकलांग अवस्था आसी स्वास्थ्य परीक्षा ही सर्टिफिकेट आशे आज हैरान होती समस्या आशा पूरण हो पारे कि दिगरे मुझे ये कहबी कौन सी जिला बर्तमान जिला स्तर स्वास्थ्य अधिकारी स्वयं संपूर्ण नुहंती जो भिन्नक्षम मानक प्रमाणपत्र दवापाई जो सुविधा दरकार आनुषंगिक ह्यूमन रिसोर्सेस से दिगरे कौन सी जिला बर्तमान प्रायतः स्वयं संपूर्ण नुहंती एवं आम हाथ में जो अवेलेबल रिसोर्सेस जी स्पेशलिस्ट अच्छा गाइडलाइन अनुसार भिन्नक्षम प्रमाणपत्र से द्वारा आम जी संभव हो निश्चित भाव देपर से मो उत्तरदायी बलांगीर जिला गोड़ापड़ा ब्लॉक यूपी स्कूल सम्मुख पड़िया रे बीजेडी रो मिश्रण पर्व अनुष्ठित हो जाएगी। ब्लॉक सभापति अरुण प्रधान सभापतित्व में टिटलागढ़ विधायक ठुकुन साहू मुख्य अतिथि भाव में जोगद दूसरा एनएससी अध्यक्ष भागा श्रीनाग विधायिका ब्लॉक प्रतिनिधि कुंजमन सुनाम मंचासीन अतिथि थे। परिप्रेक्षी में गोड़ापड़ा और देवलगुड़ी पंचायत युवक मैंने बीजेडी योगदान करते विधायिका श्रीमत साहू दल नवागत सदस्य मानक स्वागत करते। सुवर्णपुर जिलार तरभा ब्लॉक पाइकभाल ग्राम से भत्ता बंटन में अनियमितता होता अभियोग में पाइकभाल पंचायत कार्यालय ठारे पंचायत कार्यनिर्वाही अधिकारी को गत सन्धार ताला पकाई अटक रखिंट ग्रामवासी सूचना अनुसार गतकाली यो नंदकिशोर सुनाम पाइकभाल ग्राम को भत्ता बांटा जाते तेज गत मसर किसी हिताधिकारी भत्ता बाकी रही से मागवर यो दुर्व्यवहार करने फल ग्रामवासी उत्त्यक्त हो ताला पकई ग्रामवासी विभिन्न समय यो ए ग्राम को ग्राम को अवहेला करथवा अभियोग करिछंती ग्रामवासी तासो मद पीकरी महिला मानको दुर्व्यवहार करथवा मध्ये अभियोग होईछि एने बारंबार प्रशासन रो दृष्टि गोचर करथिले हे प्रशासन कोनोसी पदक्षेप नै नथवारु ताला देबा को बाध्य हेलु बोली ग्रामवासी माने कहिछंती। पर तरबा वीडियो घटनास्थल को पहुंचि लोक मानको बुझासुझा करथिले बलागिरी जिला तुसरा सरकारी डाक्टरखाना रे अपग्रेडेशन पई मुख्य छक रे धारावाहिक आंदोलन चलीछि प्रतिदिन नूतन संगठन व्यक्तिशेष आंदोलन में सामिल होगा द्वारा आंदोलन क्रमे तीव्र रूप धारण करने लगी तुसरा एनआईसी अंचल में होता विभिन्न सरकारी कार्यक्रम को आंदोलनकारी द्वारा विरोध करा बेले रविवार गोड़भड़ा ब्लॉक गुणारे अनुष्ठित ब्लॉक स्तरीय कृषक संपर्क मेला को विरोध कर मेला अनुष्ठित सभा चलता बेले तुसरा नागरिक कमिटी सभापति रेणुगोपाल साहू वरिष्ठ सदस्य विजय बाग यूथ एक्शन कमिटर श्रीकांत बाग कार्यक्रम को विरोध कर नाराबाजी करते पुलिस दस्तादस्ती होता है एसत दाबी पूरण न होगा पर्यंत अविभक्त गोड़भड़ा ब्लॉक अंचल में कौन से सरकारी कार्यक्रम कर चेतावनी
ଖୁଚୁରା ମେଡ଼ିକାଲର ତାର ପ୍ରତିବାଦରେ ମେଡ଼ିକାଲ ଆମେ ବନାବାର ଲାଗି ଚାହୁଁଛୁ। ବର୍ତ୍ତମାନ 98 ବର୍ଷ ହେଲାଣି ତୁସୁରା ମେଡ଼ିକାଲ କିଏ ସେନେ କୌଣସି ନେତା ଗୁତା କିଏ ଦାୟିତ୍ୱ ନେଇ ଦେବା। ବର୍ତ୍ତମାନ ଆମର ତୁସୁରାର ନାଗରିକ କମିଟି ନେତୃତ୍ୱରେ ବର୍ତ୍ତମାନ ତୁସୁରା ଏଇ 6 ଦିନ ହେଲା ଅନଶନ ଚାଲିଛେ। ଗୁଡ଼ବେଲା ବ୍ଲକ ଏବଂ ତୁସୁରା ଏନ୍ଏସିରେ କୌଣସି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ନେଇ କରିଦେଉ ଆମେ। ଆଗକେ ଯଦି ପ୍ରୋଗ୍ରାମ କଲେ କାଣ ତମର ପଦକ୍ଷେପ ନେଇ ପାରବ? ଯେନ ବି ପ୍ରୋଗ୍ରାମ ହେବା ଗୁଡ଼ବେଲା ବ୍ଲକରେ ସବୁଥି ଆମେ ବିରୋଧ କରମୁ, ବନ୍ଦ କରମୁ। ପିଠା ମଡ଼ାରୁ ଷ୍ଟାର୍ଟ କରିକରି କୃଷକ ମେଳା ତ ଟୋଟାଲ ବନ୍ଦ କରମୁ। ଗୁଡ଼ବେଲା ବ୍ଲକ ବି ଆମକେ ଏଇ ଅଞ୍ଚଳବାସୀ ସପୋର୍ଟ କରବାର ଦରକାର, ସବକର ଲାଗି କରା ହଉଛେ। ଆମେ ଆମର ସ୍ୱାର୍ଥ ଲାଗି ନି ଲାଗବାର। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ଜିଲ୍ଲାସ୍ତରୀୟ ନିର୍ବାଚନୀ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଯୋଗ ଦେଇ ମତଦାତାମାନେ କୌଣସି ପ୍ରଲୋଭନର ଶିକାର ନ ହୋଇ ଯୋଗ୍ୟ ପ୍ରାର୍ଥୀଙ୍କୁ ବାଛିବା ପାଇଁ ଆହ୍ୱାନ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇ ମୋ ଭୋଟ ମୋ ଦେଶ ମୋ ଭୋଟ ସୌଦା ନୁହେଁ ବୋଲି ଜନସାଧାରଣଙ୍କୁ ସଚେତନ କରିଥିଲେ। ରେୟାର ଅନୁଷ୍ଠାନର ସଭାପତି ଗୌରୀଶ୍ୟାମ ପଣ୍ଡା ଅନ୍ୟତମ ଅତିଥି ଭାବରେ ଯୋଗ ଦେଇ ଗଣତନ୍ତ୍ରର ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱକୁ ନିଶ୍ଚିତ କରିବା ରାଜନୀତିର ଅପରାଧକରଣକୁ ରୋକିବା ମୂଳ ଲକ୍ଷ୍ୟ ବୋଲି କହିଥିଲେ। ଏହି ସଭାରେ ତରବା ବିଡ଼ିଓ ନିହାର କହଁର ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସରସ ନାୟକ, ସମଗ୍ର ଜିଲ୍ଲା ଶିକ୍ଷା ଅଭିଯାନର ଡିସିପି ବେଣୁଧର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ବିଷୟ ବ୍ଲକରେ ପୁଣି ନଜରକୁ ଆସିଛି ଲଜ୍ଜା। ପ୍ରସବ କରିବାକୁ 4 କିଲୋମିଟର ଚାଲିକି ଆସିଲେ ମହିଳା। ସରକାର କହୁଛନ୍ତି ଓଡ଼ିଶାର ବିକାଶ ହୋଇଛି, ତାହେଲେ ଗ୍ରାମକୁ ରାସ୍ତା ନାହିଁ କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି ଲୋକେ। ତେବେ ପ୍ରକାଶ ଥାଉ କି ବିଷୟ ବ୍ଲକ ସ୍ଥିତ ପୋଖରିଆ ନଙ୍ଗଳବେଣ୍ଟା ପଞ୍ଚାୟତର ବାହାଗଡ଼ା ଗ୍ରାମର ବିମଳା ଦେହୁରୀଙ୍କ ଅଚାନକ ଭାବେ ପ୍ରସବ ଯନ୍ତ୍ରଣା ହେବା ପରେ ପରିବାର ଲୋକେ ତୁରନ୍ତ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ସଜବାଜ ହୋଇଥିଲେ। ମାତ୍ର ବାହାଗଡ଼ା ଗ୍ରାମରୁ କୌଣସି ଟେଲିଫୋନ୍ ନେଟୱାର୍କ ନ ପାଇବା ହେତୁ ତଥା ଉକ୍ତ ଗ୍ରାମକୁ ଯାନବାହନ ପାଇଁ ରାସ୍ତା ନଥିବା ହେତୁ ନିରୁପାୟ ହୋଇ ପରିବାର ଲୋକେ ବିମଳାକୁ ଧରି ପାଖାପାଖି 4 କିଲୋମିଟର ଚାଲିବା ପରେ ଜଣେ ସମାଜସେବୀଙ୍କ ସାହାଯ୍ୟରେ ବିମଳାକୁ ମୋଟର ସାଇକେଲରେ ନେଇ ବିଷୟସ୍ଥିତ ପ୍ରାଥମିକ ଚିକିତ୍ସା କେନ୍ଦ୍ର ପ୍ରସୂତି ଘରେ ରଖାଯାଇଥିବା ଆମ ପ୍ରତିନିଧିଙ୍କୁ ସୂଚନା ମିଳିଛି। ତେବେ ଦୁଃଖର ବିଷୟ ଏହା ଯେ ମୟୂରଭଞ୍ଜ ଏପରି ଏକ ପାହାଡ଼ି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଗ୍ରାମାଞ୍ଚଳକୁ ସରକାର ବିଭିନ୍ନ ଯୋଜନାକୁ ନ ପହଞ୍ଚାଇ ସହରାଞ୍ଚଳରେ ବିକାଶ କରାଇ ପ୍ରଶାସନ ଓ ଲୋକ ପ୍ରତିନିଧିମାନେ କେବଳ ମିଛରେ ବାହାବା ନେବାରେ ବ୍ୟସ୍ତ। ଏହିପରି ଅନେକ ଗ୍ରାମ ରହିଛି ଯେଉଁଠାରେ ଆଜି ବି ରାସ୍ତା ନାହିଁ, ବିକାଶ କଥା ଏଠି ସାତ ସପନ ସାଜିଛି। ଚାଷୀ ଚାହୁଁଛି ଚାଷୀକୁ ବିଧାୟକ କରିବା ପାଇଁ, ତେଣୁ ଯେଉଁ ଦଳ ଚାଷୀକୁ ବିଧାନସଭା ନିର୍ବାଚନରେ ଲଢ଼ିବା ପାଇଁ ସୁଯୋଗ ଦେବ ସେହି ପ୍ରାର୍ଥୀକୁ ନିଷ୍ପତ୍ତି କରିଛି। ଏ ବିଚାରକୁ ନେଇ ଗାଇସିଲାଟ ବ୍ଲକ ଗୁଦେରପାଲି ବଜାର ପ୍ରାଙ୍ଗଣରେ ଚାଷୀ ନେତା କିଶୋର ଚନ୍ଦ୍ର ଦେବତାଙ୍କ ଆହ୍ୱାନରେ ଏକ ଚାଷୀ ସମାବେଶ ଆୟୋଜନ ହୋଇଥିଲା, ଯେଉଁଥିରେ ହଜାର ହଜାର ଚାଷୀ ଯୋଗ ଦେଇଥିଲେ। ଏବଂ ଯେଉଁଦିନ ପର୍ଯ୍ୟନ୍ତ 10ରୁ 20ଟି ଚାଷୀ ବିଧାନସଭାକୁ ବିଧାୟକ ହୋଇ ନ ପହଞ୍ଚିବେ ସେତେଦିନ ପର୍ଯ୍ୟନ୍ତ ଚାଷୀର ସମସ୍ୟାର ସମାଧାନ ପୂର୍ଣ୍ଣ ମାତ୍ରାରେ ହୋଇପାରିବ ନାହିଁ। ଏହି ସମାବେଶରେ ଚର୍ଚ୍ଚା ହୋଇଥିଲା ଯେ ଦେଶ ସ୍ୱାଧୀନ ହେବା ପରେ ମଧ୍ୟ କ୍ୱିଣ୍ଟାଲ ଧାନର ମୂଲ୍ୟ ସହିତ ଗୋଟିଏ ଭରି ସୁନା ମୂଲ୍ୟ ସମାନ ଥିଲା, 3 କ୍ୱିଣ୍ଟାଲ ଧାନ ମୂଲ୍ୟର ସହିତ ଗୋଟିଏ ଶିକ୍ଷକର ମାସିକ ଦରମା ସହ ସମାନ ଥିଲା। ତେବେ 3 କେଜି ଧାନର ମୂଲ୍ୟ ସହିତ ଗୋଟିଏ ମଜୁରିଆର ଦିନକର ମଜୁରୀ ସମାନ ଥିଲା, କିନ୍ତୁ ସରକାର ଚାଷୀ ମାରଣାତ୍ମକ ନୀତି ଯୋଗୁଁ ଆଜି ସମସ୍ତ ଲାଭାନ୍ୱିତ ହେଉଥିଲେ ମଧ୍ୟ ଚାଷୀର ଉଚିତ ମୂଲ୍ୟ ନ ପାଇ ତଳେତଳନ୍ତ ହେଉଛି ଚାଷୀ। ତେଣୁ କିଛି ଚାଷୀ ବିଧାନସଭାର ପ୍ରତିନିଧିତ୍ୱ କରିବା ନିତ୍ୟାନ୍ତ ଜରୁରୀ ବୋଲି ଚାଷୀମାନେ ମତ ପ୍ରକାଶ କରିଥିଲେ। ଆମର ବର୍ତ୍ତମାନର ଚାଷୀ ସମସ୍ୟା ଯେନ୍ଟା ଅଛି, ସେ ଚାଷୀ ସମସ୍ୟା ଉପରେ ଆମର ରାଜନୈତିକ ଦଳମାନେ ସମସ୍ୟାର ସମାଧାନ ଲାଗି ଉଦ୍ୟମ ନେଇ କରିକରି ଅନେକ ବିଭ୍ରାନ୍ତିକର ପଦକ୍ଷେପ ନେଉଛନ୍। ଆମର ମୂଳ ସମସ୍ୟା ସବୁ ସମସ୍ୟା ହେଇକରି ରହିଯାଉଛି, ତାର ସମାଧାନ ଲାଗି କିଛି ବ୍ୟବସ୍ଥା ନାଇଁ ନ। ତାପରେ 2 ହେକ୍ଟରରୁ ଅଧିକା ଚାଷ ଜମି ଥିଲା ଚାଷୀମାନଙ୍କୁ କେନ୍ସି ଯୋଜନାରେ ସେମାନେ କେନ୍ସି ପ୍ରକାର ସଫଲ ପାଇନପାରିବେ, ଯେନ୍ଟାକି ମୁଖ୍ୟ ଚାଷରେ ଯେନ୍ମାନେ ନିଜର ଜୀବିକା ନିର୍ବାହ କରିକିରି ଦେଶକେ ଅନ୍ନ ଯୋଗାଉଛନ୍, 2 ହେକ୍ଟରରୁ ଅଧିକା ଥିଲା ଚାଷୀମାନେ, ସେମାନେ ଆଜି ଅନଦେଖା ହେଇକରି ରହିଯାଇଛନ୍। ଚାଷୀ ସମାବେଶ ଚାଷୀ ସମସ୍ୟା ଉପରେ ଆଲୋଚନା ଭଲ ନୁହେଁ, ଆର୍ ଭବିଷ୍ୟତରେ 2019 ଯେ ନିର୍ବାଚନ ହେଉଛି, କିଛି ଚାଷୀ ଗୋଟେ ଆହ୍ୱାନ ଦେବା ଲାଗି ହେଉଛି ସରକାରକେ ତଥା ବିରୋଧୀ ଦଳକେ, ଏ ଚାଷୀମାନଙ୍କର ସମସ୍ୟା ଉପରେ ଚାଷୀ ସଂଗଠନର ନେତୃତ୍ୱ ଉପରେ ସେମାନେ ଦୃଷ୍ଟି ନିକ୍ଷେପ କରୁ। ଚାଷୀ ସଂଗଠନର ଯେ ଚାଷୀ ସମସ୍ୟା ଉପସ୍ଥାପନ କରିବା ଲାଗି ବିଧାନସଭାରେ ଚାଷୀ ପ୍ରତିନିଧି ଦରକାର କଲାନ, ଆର୍ ଚାଷୀ ପ୍ରତିନିଧି ଆମେ ପଠାବା ଲାଗି ତିଆର ହେଇଗଲୁନ। ଏଥିଲାଗି ସରକାରମାନଙ୍କୁ ଆମେ ଚେତେଇ ନେବା ଲାଗି ଚାହୁଁଛୁ ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଶେଷ କରି ପଶ୍ଚିମ ଓଡ଼ିଶା ଚାଷୀ ସମନ୍ୱୟ ସମିତି ହଉ କି ଚାଷୀ ସଂଗଠନର ନେତୃତ୍ୱ ନେଉଥିବା ଲୋକ ହଉ, ସେମାନଙ୍କୁ ଯିଏକି ବିଧାନସଭାରେ ହଉ କି ପାର୍ଲାମେଣ୍ଟରେ ହଉ ଚାଷୀ ସମସ୍ୟା ଉପସ୍ଥାପନ କରିପାରିବା। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।